Welcome to my channel Jyotsna କୁକିଂକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜହ୍ନି ଭଜା କରିବା। ଚାଲନ୍ତୁ, ଏହାର ରେସିପିଟା ଦେଖିନେବା। ଏଠି ମୁଁ ଆମର ଚାଉଳ ଚୁନା ତ ମୁଁ ଇଏ କରିଦେଇଥିଲି, ତ ତାକୁ ଆଉ ଟିକେ ମୁଁ ବାଟି ଦେଉଛି। ତାପରେ ଏଠି ଅଦା ରସୁଣ ମୁଁ ନେଇଛି, ତାକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଜିରା ଟିକେ ପକାଇ ନେବା। ଜିରା, ଅଦା, ରସୁଣ ଆଉ ଚାଉଳ ଚୁନା, ୟାକୁ ଆମେ ପେଷ୍ଟ କରିଦେବା। ଏଠି ଆମର ପେଷ୍ଟ କରି ରଖିଥିଲେ। ତ ଦେଖନ୍ତୁ, ପେଷ୍ଟ ପ୍ରାୟ ହେଇଯାଇଛି। ୟାକୁ ଅଜାଡ଼ି ନେବା। ଅଜାଡ଼ି ନେଇଯିବା ବୋଲିକି, ତାପରେ ନେଇଯିବା ଆମେ କିଛି ହଳଦୀ, ତାପରେ ଲଙ୍କା ଗୁଣ୍ଡ କିଛି, ତାପରେ ଏଠି ନେବା ଆମେ ଲୁଣ। ଏଠି ମୁଁ ସୋରିଷ, ଅଦା, ରସୁଣ ସବୁ କିଛି ପେଷ୍ଟ କରିଦେଲି। ତା ଦେହରୁ ଚାମଚଟା ନେଇକରି ଭଲ ଭାବରେ ଆମେ ଗୋଳେଇ ନେବା। କଢ଼େଇ ବସେଇ ନେଇଛି, କଢ଼େଇ ଗରମ ହେଇଯାଇଛି, ତ ମୁଁ ସୋରିଷ ତେଲ ଏଠି ୟୁଜ୍ କରୁଛି। ଏଠି ମୁଁ ପୁରା ଜହ୍ନି ଗୁଡ଼ାକ ଲୁଣ, ଦେଖନ୍ତୁ ଲୁଣ ପଡ଼ିଛି, ତ ଲୁଣରେ ଜହ୍ନିକି ଲୁଣ ପୁରା ଭରେଇ ଦେଇଥିଲି। ତ ଏବେ ପାଣି ଆମେ ଚିପୁଡ଼ି ଦେବା। ଜହ୍ନିର ଏକ୍ସଟ୍ରା ପାଣି ତକ ଆମର ବାହାରି ପଡ଼ିବ। ଏଇ ଟାଇପ୍ର ଆମେ ଜହ୍ନି ଗୁଡ଼ାକୁ ପୁରା ବୁଡ଼େଇ ବୁଡ଼େଇ ଏମିତି ଭାଜି ନେବା। ଏପଟ ହେଇଯାଇଛି, ଆମେ ତାକୁ ଆର ପଟ ଦେବା। ଆମର ଜହ୍ନି ଭଜା ହେଇଗଲା। ଦେଖନ୍ତୁ, ପୁରା ମସଲା ଭରି ଭରି ହେଇଛି। ତ ଏଇଭଳିଆ ଆପଣ ବି ଭାଜିବେ, ଖାଇବେ, ଘରେ ସମସ୍ତଙ୍କୁ ଖୁଆଇବେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିନେବେ। ପୁରା ଗରମ ଗରମ ଅଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।